ଆଜି ଆମର ପୁରୁଷ ମହାନ ଜନନାୟକ କଳିଙ୍ଗ ବରପୁତ୍ର ବିଜୁବାବୁଙ୍କର ଆଜି 108ତମ ବିଜୁ ଜୟନ୍ତୀ। ତା ଅବସରରେ ଆମେ ପାଳନ କରୁଛୁ, ବିଜୁ ଜୟନ୍ତୀ ପାଳନ କରୁଛୁ। ଆସ୍କା ନିର୍ବାଚନ ମଣ୍ଡଳୀ ତରଫରୁ ଆମେ ପୂର୍ବତନ ସରପଞ୍ଚ ଆଲିପୁର, ବର୍ତ୍ତମାନ ITP ପ୍ରୋଜେକ୍ଟ ଡାଇରେକ୍ଟର ଓଡ଼ିଶା ଲେଭେଲ। ତ ଆସ୍କା ନିର୍ବାଚନ ମଣ୍ଡଳୀରୁ ଆମେ ବହୁତ ଦିନ ହେଲା ରାଜନୀତି କରିକି ଆସିଛୁ। ଆମ ପରିବାର ରାଜନୀତି, ମୋ ବାପା ଜିଲ୍ଲା ସମ୍ପାଦକ ଅଛନ୍ତି ଶ୍ରୀ ଅଭିମନ ନାୟକ। ମୋର ସମର୍ଥମାନଙ୍କର ମତ ରଖି ମୁଁ ଆଜି ପ୍ରତିମୂର୍ତ୍ତିରେ ପୁଷ୍ପମାଲ କଲି ଏବଂ ମୋର ପଞ୍ଚାୟତରେ ମୁଁ ପରିଦର୍ଶନ କରିବି ବର୍ତ୍ତମାନ। ନାଇଁ, ପ୍ରତ୍ୟେକ ଥର ଆମେ ସବୁଥିରେ ସାମିଲ ହେଉଛୁ, କିନ୍ତୁ ଆଜି ମୋର ସମର୍ଥକମାନଙ୍କର ଅନୁରୋଧ ରକ୍ଷା କରି ମୁଁ ନିଜେ ମୋ ସମର୍ଥକମାନଙ୍କୁ ନେଇକି ମୁଁ ଆଜି ମୋ ପୁଷ୍ପମାଲ କରିଛି। କୌଣସି ଏଥିରେ କିଛି ମାନେ ମତାନ୍ତର କୌଣସି କଥା ନୁହଁ। ବିଜୁ ଜନତା ଦଳର ହିଁ ସମସ୍ତେ ନିଜର ସମସ୍ତଙ୍କର ବ୍ୟକ୍ତିଗତ ଅଧିକାର ଅଛି। ନିଜେ ପୁଷ୍ପମାଲ କାହାକୁ ସମ୍ମାନ କରିବା ନିଜର ବ୍ୟକ୍ତିଗତ ଅଧିକାର, ତେଣୁକରି ମୁଁ ବିଜୁ ବାବୁ ଏବଂ ନବୀନ ବାବୁଙ୍କୁ ବହୁତ ଭଲ ପାଏ। ସେମାନେ ମୁଁ ସେମାନଙ୍କର ଫ୍ୟାନ୍, ତେଣୁକରି ନିଶ୍ଚିତ ଭାବେ ମୁଁ ନିଜେ ପୁଷ୍ପମାଲ କରି ନିଜକୁ ଗର୍ବିତ ଅନୁଭବ କରୁଛି ପ୍ରବାଦ ପୁରୁଷ ବିଜୁ ବାବୁଙ୍କୁ ଜୟନ୍ତୀରେ। ନିଶ୍ଚିତ ରୂପେ ମୋର ବିଜୁ ବାବୁଙ୍କର ଆଶୀର୍ବାଦ ଏବଂ ନବୀନ ବାବୁଙ୍କ ଆଶୀର୍ବାଦରୁ ମୁଁ ଆସିକା ନିର୍ବାଚନ ମଣ୍ଡଳୀରେ ନିଶ୍ଚିତ ଭାବେ ଆଗାମୀ ଦିନରେ ରାଜନୀତି କରିବା ପାଇଁ ସାହସର ସହିତ ମୁଁ ଲଢ଼ିବା ପାଇଁ ମୁଁ ପ୍ରସ୍ତୁତ ଅଛି ଏବଂ ଲୋକମାନଙ୍କ ସେବା କରିବା ପାଇଁ ପ୍ରସ୍ତୁତ ଅଛି। ନିଶ୍ଚିତ ଭାବେ ଯେହେତୁ ଆମର ପରମିଶନ କେବଳ 6-7 ରାତିରୁ 8 ରାତି ଥିଲା, ଯେହେତୁ ମୋର ସହଯୋଗୀମାନେ ଆସିବାରେ ବିଳମ୍ବ ହେଲା, ସେଥିପାଇଁ ସେମାନେ ନିୟମ ଅନୁସାରେ ସେମାନେ କହିଛନ୍ତି, କିନ୍ତୁ କୌଣସି ଅସୁବିଧା ନାହିଁ। ମୋ ସହଯୋଗୀମାନଙ୍କୁ ନେଇକରି ମୋର ପଞ୍ଚାୟତର ଅନ୍ୟ କାର୍ଯ୍ୟକ୍ରମ ଅଛି, ସେମାନଙ୍କୁ ସମସ୍ତ ମୋଟରସାଇକେଲ ରାଲି, ଟ୍ରାଫିକ୍ର ସମସ୍ୟା ମୁଁ ପ୍ରଶାସନକୁ ସହଯୋଗ କରୁଛି। ତେଣୁକରି ପ୍ରଶାସନର କଥାକୁ ମାନି ଆମେ ବିରାଟ ବଡ଼ ଧରଣର ଆୟୋଜନ କରିବାର ଥିଲା, କିନ୍ତୁ ସେଇଟାକୁ ପଞ୍ଚାୟତ ଲେଭେଲରେ ନେଇକି ଆମେ ଆଲୋଚନା କରିକି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ମୋର ଲକ୍ଷ୍ୟ। ଆଗରୁ ବି ଦୃଷ୍ଟି ଆକର୍ଷଣ ଲିଷ୍ଟ ଅଛି ଏବଂ ଏବେ ବି ମନୋଜ ନାୟକ ଚର୍ଚ୍ଚାରେ ଆସିକାରେ ନିଶ୍ଚିତ ଭାବେ ଆଗାମୀ ଦିନରେ ରାଜନୀତି କରିବା ପାଇଁ, ଲୋକଙ୍କ ସେବା କରିବା ପାଇଁ ପ୍ରସ୍ତୁତ ଅଛି।